ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ବାହାରି ପଡ଼ିଥିଲି ଗୋଟେ ସାଙ୍ଗ ଘରକୁ। ସେ ବି ଜଣେ ବ୍ୟୁଟିସିଆନ୍। ମୋର କିଛି କାମ ଥିଲା ଆଉ ସେ ବି ମୋତେ ବହୁତ ଦିନରୁ ଡାକୁଥିଲା ଆସେ ବୋଲି। ମୁଁ ଆଜି ଟିକେ ଫ୍ରି ଥିଲି, ତେଣୁ ବାହାରି ପଡ଼ିଥିଲି ମୋ ସାଙ୍ଗ ପାଖକୁ। ମୋ ସାଙ୍ଗ ପାଖରେ ଆସିକି ପହଞ୍ଚିଗଲି। ମୋ ସାଙ୍ଗ ମୋତେ ପ୍ରଥମେ ଚା ବନେଇକି ଦେଇଥିଲା। ମୁଁ ତ ଚା ପିଏନି, କିନ୍ତୁ ତାର ମାନେ ଏତେ ସ୍ନେହରେ ସେ ଚାଟା ବନେଇକି ଦେଇଥିଲା, ଚା ତାକୁ ମୁଁ ଢକ୍ ଢକ୍ କରି ପିଇ ଯାଇଥିଲି। ତାପରେ ମହାରାଣୀ ଗାଧେଇ ନଥିଲେ, ତାକୁ ମୁଁ ଗାଧେଇବା ପାଇଁ ପଠେଇ ଦେଇଥିଲି। ସେ ଗାଧେଇକି ଆସୁ ଆସୁ ମୁଁ ଇଆଡ଼େ ଭାତ ମାନେ ବସେଇ ଦେଇଥିଲି। ମୋ ସାଙ୍ଗ ସବୁବେଳେ ମୋତେ କୁହେ ମୁଁ ଚିକେନ୍ ବହୁତ ଭଲ ବନାଏ, କିନ୍ତୁ ସାଙ୍ଗମାନେ କହିଲେ ଦେଖି ମୁଁ ନ ଖାଇଲା ପର୍ଯ୍ୟନ୍ତ କ'ଣ ବିଶ୍ୱାସ କରିବି ଯେ ସେ ଚିକେନ୍ ଭଲ ବନାଏ ବୋଲି? ତେଣୁ ମୁଁ ତାକୁ କହିଲି, ତୁ ଆଜି ମୋତେ ପ୍ରମାଣ ଦେ, ତୁ ଚିକେନ୍ ବନେଇକି ମୋତେ ଖାଇବାକୁ ଦେ, ତାପରେ ଯାଇକି ମୁଁ ବିଶ୍ୱାସ କରିବି ଯେ ତୁ ବହୁତ ଭଲ ଚିକେନ୍ ବନାଉ। ତେଣୁ ସେ ଚିକେନ୍ ଆଣିକି ମୋ ପାଇଁ ମାନେ ଚିକେନ୍ ବନେଇଥିଲା। ଆଉ ମାନେ ଚିକେନ୍ ଭାତ, ତା ସାଙ୍ଗରେ ଲୁଣ, ଲେମ୍ବୁ, ଲଙ୍କା, ପିଆଜ, ଆମେ ୟାକୁ ଧରିକି ଭାତକୁ ପୁରା ସ୍ନେହରେ ଖାଇ ଦେଇଥିଲୁ। ମୋ ସାଙ୍ଗ ସତରେ ଏତେ ବଢ଼ିଆ ଚିକେନ୍ ବନେଇଥିଲା, ମାନେ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ସାଙ୍ଗ। ତୋ ଚିକେନ୍ ସତରେ ବହୁତ ଟେଷ୍ଟ ହେଇଥିଲା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।